ବନ୍ଧୁଗଣ ସମସ୍ତଙ୍କୁ ସ୍ୱାଗତ ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓ ଯଦି ଆପଣମାନେ ପଞ୍ଚମ ହେଲେ କେହି ବିଜ୍ଞାନ ପଢ଼ାଉଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ହୋଇଥିବେ, ତେବେ ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଜରୁରୀ। ଯଦି ଆପଣ ପଞ୍ଚମଣୀ ପିଲାର ଗାର୍ଡିଆନ୍ ହୋଇଥିବେ ତେବେ ଜରୁରୀ। ଯଦି ଆପଣଙ୍କ ପିଲା ପଞ୍ଚମ ହେଲେ ପଢ଼ୁଥିବ ତାହା ବି ଜରୁରୀ। ଯଦି ପିଲାଟିଏ ପଞ୍ଚମ ହେଲେ ପଢ଼ୁଥିବ ସେ ପିଲାମାନଙ୍କ ପାଇଁ ବି ଦରକାରୀ ଏ ଭିଡ଼ିଓ, ଏବଂ ଯଦି କେହି ବି ପଞ୍ଚମଣୀ ପିଲାକୁ ପଢ଼ାଉଥିବେ ତାଙ୍କ ପାଇଁ ବି ଜରୁରୀ। ତ ଚାଲ ଭିଡ଼ିଓଟି କ'ଣ ନା, ଭିଡ଼ିଓଟି ହେଉଛି ପ୍ରଥମ ସମ୍ମତି ସୂଚକ ମୂଲ୍ୟାୟନ 2022 ବିଜ୍ଞାନର, ପଞ୍ଚମଣି ବିଜ୍ଞାନର ଆଜି ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ଯେଉଁଠି ପରୀକ୍ଷା ସରିଯାଇଛି ସେମାନେ ତାଙ୍କର ଉତ୍ତର ଜାଣିପାରିବେ, ଏବଂ ଯେଉଁଠି ପରୀକ୍ଷା ହୋଇନି ସେମାନେ ଏହାକୁ ରେଫରେନ୍ସ ରୂପରେ ବ୍ୟବହାର କରିପାରିବେ, ବା ଏଇଭଳିଆ ପ୍ରଶ୍ନ ପରୀକ୍ଷାରେ ଆସିବାର ସମ୍ଭାବନା ଅଧିକ। ତ ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ସମସ୍ତଙ୍କୁ କହିଦେଉଛି ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ। ତ ଆସନ୍ତୁ ବର୍ତ୍ତମାନ ଦେଖ, ଏକ ନମ୍ବର ଚିତ୍ରକୁ ଦେଖ, ଏଠି ଗୋଟେ ଚିତ୍ର ଅଛି। ତୁମେ ଦେଖ ଯେ କ'ଣ ଅଛି ଚିତ୍ରଟିଏ ଦେଖ ନା, ପ୍ରଥମେ କ୍ଷତସ୍ଥାନକୁ ଥଣ୍ଡା, ଚିତ୍ରକୁ ଦେଖ ଏହି ଦୁର୍ଘଟଣା ପାଇଁ କି ପ୍ରକାର ପ୍ରଥମ ଚିକିତ୍ସା ନେଇପାରିବ। ସେ ହେଉଛି ବାଣ ଫୁଟାଉଛି, ବାଣ ଫୁଟିଲା ବେଳେ ବାଣଟା ହାତରେ ଫୁଟିଯାଇଛି, କ'ଣ କରିବ ନା, ପ୍ରଥମେ ଆମେ କ୍ଷତସ୍ଥାନକୁ ଥଣ୍ଡା ପାଣିରେ ଧୋଇଦେବା, ଉତ୍ତର ହେଉଛି ଏଇଆ, ଥଣ୍ଡା ପାଣିରେ ବୁଡ଼ାଇ ରଖିବା, ପୋଡ଼ା ସ୍ଥାନରେ ବରଫ ଲଗାଇବା, ତାପରେ ବ୍ୟାଣ୍ଡେଜ୍ କରିଦେବା। ତ ଏତିକି ହେଉଛି ପ୍ରାଥମିକ ଚିକିତ୍ସା ଆମେ ଲେଖିବା, ଠିକ୍ ଅଛି। ତ ୟା ପାଇଁ ରହିଛି ଦୁଇ ନମ୍ବର, ତୁମେ ଏତିକି ଲେଖିଲେ ଦୁଇ ନମ୍ବର ପାଇବ। ନେକ୍ସଟ ଆସୁଛି ଆମର ସାରଣଲେ ରୋଗର ନାମ ଓ ଲକ୍ଷଣ ଲେଖ। ଦେଖ ତୁମର ସାରଣଲେ ଏଠି ରୋଗ କ'ଣ ଅଛି ଦେଖ ନା, ହେଉଛି ଯେ ଶ୍ୱେତସାର ଅଭାବ ହେଲେ କି ରୋଗ ହୋଇଥାଏ। ଦେଖ ଏଇଟା ସାରଣଲେ, ସେ କହୁଛି ଯେ ସାରଣଲେ ରୋଗ ନାମ ଲକ୍ଷଣ ଲେଖ, ଖାଦ୍ୟସାର ରୋଗର ନାମ ଲକ୍ଷଣ, ଶ୍ୱେତସାର ଅଭାବ ହେଲେ ମାରାସ୍ମସ୍ ରୋଗ ହୋଇଥାଏ ରୋଗର ନାମ। ରୋଗର ଲକ୍ଷଣ କ'ଣ ନା, ଗୋଡ଼ ଓ ହାତ ସରୁ ହୋଇଯାଇଥାଏ, ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭକ ଲାଗେ, ଏଗୁଡ଼ାକ ହେଲା ତା ଉତ୍ତର। ତେଣୁ ଏଗୁଡ଼ାକ ହେଲା ଉତ୍ତର, ସିଏ ଲେଖିବ ଏଗୁଡ଼ା ଲେଖିଲେ ଏଠି ଚାରି ମାର୍କ ଅଛି, ଚାରି ମାର୍କ ପାଇବ, ଏଇଟା ଦୁଇ ନମ୍ବର। ତାପରେ କେଉଁ ସବୁ ଆବର୍ଜନା ବାହାରେ, ଏଇଟା ହେଉଛି ଚାରି ମାର୍କ, ଇଏ ଦୁଇ ମାର୍କ, ଇଏ ଦୁଇ ମାର୍କ, ଚାରି ମାର୍କ। କେଉଁ ସବୁ ଆବର୍ଜନା ବାହାରେ, ଜଳଖିଆ ଦୋକାନରୁ କେଉଁ ଆବର୍ଜନା ବାହାରେ, କଳକାରଖାନାରୁ କେଉଁ ଆବର୍ଜନା ବାହାରେ, ଜଳଖିଆ ଦୋକାନରୁ ବାସି ଖାଦ୍ୟ, ଦନା, ପତ୍ର, ପଲିଥିନ ଏଗୁଡ଼ା ବାହାରିପାରେ, ତା କଳକାରଖାନାରୁ ଅପରିଷ୍କାର ପାଣି, ଧୂଆଁ, କାଗଜ, ପଲିଥିନ ହେଲା, ଏଗୁଡ଼ାକ ବାହାରିଥାଏ। ତେଣୁ ଏଗୁଡ଼ା ଲେଖିଲେ ଏଠି ଦୁଇ ନମ୍ବର ପାଇବ, ଏଠି ଦୁଇ ନମ୍ବର ପାଇବ, ଠିକ୍ ଅଛି। ତେଣୁ ଜଳଖିଆ ଦୋକାନରୁ ବାସି ଖାଦ୍ୟ, ଦନା, ପତ୍ର, ପଲିଥିନ ବାହାରିଥାଏ, କଳକାରଖାନାରୁ ଅପରିଷ୍କାର ପାଣି, ଧୂଆଁ, କାଗଜ, ପଲିଥିନ ବାହାରିଥାଏ। ତ ସରିଲା, ତାପରେ ଆମେ ଯିବା ବର୍ତ୍ତମାନ ତାପରେ ନେକ୍ସଟ ପ୍ରଶ୍ନକୁ ଦେଖ। ତାପରେ ପ୍ରଶ୍ନ ହେଉଛି ପାଞ୍ଚ ନମ୍ବର ଅଛି, ଏବଂ କାରଣ ଦର୍ଶାଅ, ସେ କହିଛି ପାଞ୍ଚ ନମ୍ବର ଅଛି, କାରଣ ଦର୍ଶାଅ, ଦୁଇଟା ପ୍ରଶ୍ନକୁ ଅଛି ପାଞ୍ଚ ନମ୍ବର, ଠିକ୍ ଅଛି। ତ ଦେଖିବା କ'ଣ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ହେଲା ଚାରି ନମ୍ବର କ, ମରୁଭୂମିରେ କଣ୍ଟା ଜାତୀୟ ଗଛ ଅଧିକ ଦେଖାଯାଏ କାହିଁକି, କାରଣ ଦର୍ଶାଅ ନା, ମରୁଭୂମିରେ କଣ୍ଟା ଜାତୀୟ ଗଛ ଅଧିକ ଦେଖାଯାଏ, କାରଣ କଣ୍ଟା ହେଉଛି ପତ୍ରର ଅନ୍ୟ ରୂପ। ଆନ୍ସର୍ ଲେଖିବ କଣ୍ଟା ହେଉଛି ପତ୍ରର ଅନ୍ୟ ରୂପ, କଣ୍ଟା ଗଛକୁ ପଶୁଙ୍କ ଦାଉରୁ ରକ୍ଷା କରେ ଓ ଜଳ ବାଷ୍ପୀଭୂତ ହୋଇପାରେ ନାହିଁ କଣ୍ଟା ଜାତୀୟ ଗଛରେ। ମରୁଭୂମିର କଣ୍ଟା ଗଛ ହିଁ ଅଧିକ ଦିନ ବଞ୍ଚି ରହେ, କାରଣ ଏହାର କାଣ୍ଡ ସବୁଜ, ଶକ୍ତ, ଓସାରିଆ ଓ ମାଂସଳ ହୋଇଥିବାରୁ ଏହା ଜଳ ସଞ୍ଚିତ କରି ରଖିପାରେ ଓ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରିପାରେ। ତେଣୁ ଏତିକି ଲେଖିବ, ଏଇଟା ହେଉଛି ଅଢ଼େଇ ନମ୍ବର ପାଇବ। ତାପରେ ଆସିଲା ସାପ କାମୁଡ଼ିଲେ କ୍ଷେତ ଜାଗାର ଉପର ତଳ ଅଂଶକୁ ବାନ୍ଧି ଦିଆଯାଏ କାହିଁକି, ନା ସାପ ବିଷ ରକ୍ତ ସହିତ ଶୀଘ୍ର ନ ମିଶିବା ପାଇଁ, କାରଣ ରକ୍ତ ସହିତ ବିଷଟା ମିଶିଗଲେ ମଣିଷ ମରିଯିବ, ସାପ ବିଷ ରକ୍ତ ସହିତ ଶୀଘ୍ର ନ ମିଶିବା ପାଇଁ ସାପ କାମୁଡ଼ିଲେ କ୍ଷେତ ଜାଗାର ଉପର ତଳ ଅଂଶକୁ ବାନ୍ଧି ଦିଆଯାଏ। ତ ଏଇଟା ହେଲା ତା'ର ଉତ୍ତର, ପାଞ୍ଚ ନମ୍ବର ସରିଗଲା। ଏବଂ ତାପରେ ଦେଖ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ଏଇଟା ତୁମମାନଙ୍କର ପ୍ରଥମ ପାଞ୍ଚ ନମ୍ବର କହ, ଏଠି ହେଉଛି ପ୍ରତ୍ୟେକ ଏକ ନମ୍ବର ଲେଖାଏ। ଆଚ୍ଛା ପ୍ରଥମ ପ୍ରଶ୍ନ ଦେଖିବା, ଟେସ୍ ରୋଗଟି ବାୟୁଦ୍ୱାରା ବାପେ, ଯକ୍ଷ୍ମା ରୋଗଟି ବାୟୁଦ୍ୱାରା ବାପେ, ଏଠି ଯକ୍ଷ୍ମା ବସନ୍ତ ହୋଇଯା, ଯକ୍ଷ୍ମା ରୋଗଟି ବାୟୁଦ୍ୱାରା ବାପେ, ଯକ୍ଷ୍ମା ହେବ, ଠିକ୍ ଉତ୍ତର। ତାପରେ ଖଟା ଲେଖିବା, ମାଛ ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରେ, ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ, ଗାଲିସି ଦ୍ୱାରା, ତେଣୁ ଲେଖିବ ମାଛ ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାପରେ ଗରେ ଆସିଲା, ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ସାଧାରଣତଃ କ'ଣ କୁହାଯାଏ, ସୁନାମି ନା ବାତ୍ୟା ନା ଭୂମିକମ୍ପ। ଆକ୍ଚୁଆଲି ପୃଥିବୀ ପୃଷ୍ଠରେ ଯେଉଁ କମ୍ପନ ସୃଷ୍ଟି ହୁଏ ତାକୁ ଭୂମିକମ୍ପ ବୋଲି କୁହାଯାଏ, ତେଣୁ ଭୂମିକମ୍ପ ହେଲା ଠିକ୍ ଉତ୍ତର। ତାପରେ ଘରେ ଆସିଲା, ଚମରି ଗାଈ ଡ୍ୟାସ୍ ହିମାଳୟ ଡ୍ୟାସ୍ରେ ରହେ, ଚମଳି ଗାଈ ହିମାଳୟ ଅଞ୍ଚଳ ନା ଝରଣାକୂଳ ନା ପତୁରିଆ ଜାଗା, ପ୍ରକୃତରେ ଚମରି ଗାଈ ହିମାଳୟ ଅଞ୍ଚଳରେ ରହେ, ତେଣୁ ହିମାଳୟ ଅଞ୍ଚଳ ହେଉଛି ଠିକ୍ ଉତ୍ତର। ତାପରେ ଉଆଁ ଆସିଲା, ପ୍ରତିବର୍ଷ ଡ୍ୟାସ୍ ମାସ ପ୍ରଥମ ସପ୍ତାହରେ ବନମହୋତ୍ସବ ପାଳନ କରାଯାଏ, ନା ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ କ'ଣ ପାଳନ କରାଯାଏ, ନା ବନମହୋତ୍ସବ ପାଳନ କରାଯାଏ। ତେଣୁ ଏଇ ପାଞ୍ଚଟାର ଠିକ୍ ଉତ୍ତର ଦେଇଦେବ, ପାଞ୍ଚ ନମ୍ବର ପାଇଯିବ। ତ ସରିଗଲା ବିଜ୍ଞାନ ନା ସାମାଜିକ।
ସରି ବିଜ୍ଞାନ ସରିଗଲା, 20 ନମ୍ବର ବିଜ୍ଞାନ ସରିଗଲା। ତ ପିଲାମାନେ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ଆଗକୁ ଆସିବ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ରହୁଛି, ନମସ୍କାର।